ଆଡ଼େ କ'ଣ ଅନେଇଛୁ? ମୁଁ ତ ଆଡ଼େ ପଢ଼ୁ, ତୁ ସାଡ଼େ କ'ଣ ଅନେଇଛୁ? ହାଁ, ଆରେ ଯାହା ପଢ଼ା ହେଉଛି ବୁଝୁନୁ? ଦାନ୍ତ କ'ଣ ଦେଖୁଛୁ? ପୁପୁନୁ। ଆଜ୍ଞା। ଆଜି ହେଉଛି ଆମର କ୍ଲାସ୍ ନମ୍ବର 6, ନା ନାଇଁ? ସେୟାର ମାର୍କେଟର ମୁଁ ତତେ ମୂଳରୁ ପୁରା ବେସିକ୍ରୁ ପଢ଼େଇ ପଢ଼େଇ ଯାଉଛି, ବୁଝେଇ ବୁଝେଇ ଯାଉଛି। ଫାଷ୍ଟ ଆମେ ଜାଣିଲେ ସେୟାର ମାର୍କେଟ କ'ଣ, ସେୟାର ମାର୍କେଟର ଇତିହାସ କ'ଣ, ଏନ୍ଏସ୍ଇ କ'ଣ, ବିଏସ୍ଇ କ'ଣ, ନା ନାଇଁ? ଆଜି ଆମେ ପଢ଼ିବା ଏ ଯେଉଁ ସେୟାର ମାର୍କେଟରେ ଆମେ ଇନଭେଷ୍ଟମେଣ୍ଟ କରିବା ବା ଟ୍ରେଡ଼ିଂ କରିବା, ନା ନାଇଁ? ଆମର ଦୁଇ ପ୍ରକାର କାର୍ଯ୍ୟ ହୁଏ। ଗୋଟେ ହୁଏ ଆଇଦର ଇନଭେଷ୍ଟମେଣ୍ଟ, ଆଉ ଗୋଟେ ହୁଏ କ'ଣ ନା ଟ୍ରେଡ଼ିଂ, ନା ନାଇଁ? ଗୋଟେ ହୁଏ ଇନଭେଷ୍ଟମେଣ୍ଟ, ଆଉ ଗୋଟେ ହେଉଛି ଟ୍ରେଡ଼ିଂ। ତେଣୁ ଆମେ ତ ସେୟାର ମାର୍କେଟ ବିଷୟରେ ଜାଣିଲେ, ନା ନାଇଁ? ଆମର ଦୁଇ ପ୍ରକାର କାର୍ଯ୍ୟ ହୁଏ ସେୟାର ମାର୍କେଟରେ। ଗୋଟେ ହେଉଛି ଇନଭେଷ୍ଟମେଣ୍ଟ, ଆଉ ଗୋଟେ ହେଉଛି ଟ୍ରେଡ଼ିଂ। ଟ୍ରେଡ଼ିଂ। ଇନଭେଷ୍ଟମେଣ୍ଟ କ'ଣ ନା ଯଦି କୌଣସି ସେୟାରକୁ ବା ଷ୍ଟକ୍କୁ ଆମେ ଦୀର୍ଘ ଦିନ ପର୍ଯ୍ୟନ୍ତ କ'ଣ କିଣିକି ରଖିବା ଏବଂ ଯେତେବେଳେ ଆମର ଭବିଷ୍ୟତରେ 5 ବର୍ଷ ହଉ, 10 ବର୍ଷ ହଉ, ନା ନାଇଁ, ତା ଦେହରେ ଆମକୁ ଭଲ ରିଟର୍ଣ୍ଣ ମିଳିଥାଏ, ମିଳିବ ବା ମିଳିଥାଏ ଏବଂ ମିଳିବ ବୋଲି ଆମର ଗୋଟେ କ'ଣ ଗୋଟେ ଏକ୍ସପେକ୍ଟେସନ୍ କରାଯାଏ। ମାନେ ଆମେ ଭାବିବା ଯେ ମିଳିବ। କିନ୍ତୁ ହୁଏତ ମାର୍କେଟ ଯଦି ଭଲ ସେୟାର ହେଲା, ତାହେଲେ ଆମକୁ ରିଟର୍ଣ୍ଣ ଭଲ ମିଳିବ। କିନ୍ତୁ ଯଦି ଆମ ପାଖରେ ଠିକ୍ ଜ୍ଞାନ ନଥିବ, ଆମେ ଆଲତୁ ଫାଲତୁ ସେୟାର କିଣିଦେଲେ, ତାହେଲେ ଆମ ପଇସା ବି ବୁଡ଼ିଯିବ, ନା ନାଇଁ? ଏମିତି ନାହିଁ ଯେ ଆମେ ଯେକୌଣସି ସେୟାରକୁ କିଣିକି ପକାଇଦେଲେ ସିଏ 10 ବର୍ଷ ପରେ ବଢ଼ିଯିବ, ନା ନାଇଁ? ତେଣୁ ଯେଉଁ ଜିନିଷର ଡିମାଣ୍ଡ ଥିବ, ସେ ଜିନିଷ ଆମେ ସିନା କିଣିକିରି ତାକୁ ରଖିଲେ ସିଏ ଭବିଷ୍ୟତରେ ଭଲ ପ୍ରଫିଟ୍ ଦେବ। ମନେକର ତମେ ସିନା କଟକ ଭୁବନେଶ୍ୱର ରୋଡ଼ ସାଇଡ଼୍ରେ, ମାନେ ଏନ୍ଏଚ୍ ସାଇଡ଼୍ରେ ଯଦି ଜାଗା କିଣିବ, ଭବିଷ୍ୟତରେ ସିଏ ସିନା ଭଲ ରେଟ୍ ଦେବ। ଆଉ କେଉଁଠି ମାନେ ରାସ୍ତା ନଥିବ, କେଉଁଠି ନେଇ କେଉଁଠି ଗୋଟେ ଜାଗା କିଣିଦେବ, ସିଏ କ'ଣ ରିଟର୍ଣ୍ଣ ଦେବ? ରିଟର୍ଣ୍ଣ ଦେବନି। ତା ପାଇଁ ବହୁତ ସମୟ ଲାଗିବ। ହୁଏତ ସେ ଜିନିଷ ବି ଆମର ଲସ୍ ହେଇପାରେ। ତେଣୁ ଗୋଟେ ହେଉଛି ଆମର ଇନଭେଷ୍ଟମେଣ୍ଟ, ଆଉ ଗୋଟେ ହେଉଛି ଟ୍ରେଡ଼ିଂ। ଟ୍ରେଡ଼ିଂ କ'ଣ ନା ଆମର ବିଭିନ୍ନ ପ୍ରକାର ଟ୍ରେଡ଼ିଂ ଅଛି। ଡେ ଟ୍ରେଡ଼ିଂ ଅଛି ବା ଇଣ୍ଟ୍ରାଡେ ଅଛି, ନା ନାଇଁ? ଆଜି କିଣିବା, ଆଜି ବିକିବା। ତାପରେ ସୁଇଙ୍ଗ ଟ୍ରେଡ଼ିଂ ଅଛି, ନା ନାଇଁ? ଆମେ କିଛି ଦିନ, ଗୋଟେ ସପ୍ତାହ, 15 ଦିନ, ମାସେ ରଖିକି କିଣିବା ବିକିବା। ସର୍ଟ ଟର୍ମ ଟ୍ରେଡ଼ିଂ ଅଛି। ଆମେ ସେମିତି ମାସେ 6 ମାସ ରଖିକି କ୍ୟାପିଟାଲ ଗେନ୍ କରିକି ଆମେ ପୁଣି ବାହାରି ଯିବା, ନା ନାଇଁ? ତେଣୁ ଆକୁ କୁହାଯାଏ ଆମର ଟ୍ରେଡ଼ିଂ। ତେଣୁ ଏଇ ଯେଉଁ ଆମେ ଇନଭେଷ୍ଟମେଣ୍ଟ କରିବା ବା ଟ୍ରେଡ଼ିଂ କରିବା, ସେଥିପାଇଁ ଆମକୁ ପ୍ରଥମେ ଗୋଟେ ଖାତା ଖୋଲିବାକୁ ପଡ଼ିବ। ମାନେ ଯେମିତି ଆମେ ବ୍ୟାଙ୍କରେ ପଇସା ରଖିଲେ ଆମେ କ'ଣ କରୁ? ଆକାଉଣ୍ଟ ଖୋଲୁ। ସେମିତି ଆମେ ଟ୍ରେଡ଼ିଂ କରିବା ପାଇଁ ବା ଇନଭେଷ୍ଟମେଣ୍ଟ କରିବା ପାଇଁ ଆମକୁ ପ୍ରଥମେ କ'ଣ ଦରକାର ନା ଗୋଟେ ଡିମାଟ ଆକାଉଣ୍ଟ ଦରକାର। କ'ଣ ଦରକାର? Demat account. ଡିମ୍ୟାଟେରିଆଲାଇଜଡ ଆକାଉଣ୍ଟ। ଡିମାଟ ଆକାଉଣ୍ଟର ପୁରା ନାଁ ହେଉଛି ଡିମ୍ୟାଟେରିଆଲାଇଜଡ ଆକାଉଣ୍ଟ। ଏହା ଏକ ଏମିତି ଆକାଉଣ୍ଟ ଯାହା ମାଧ୍ୟମରେ କ'ଣ ନିଜ ସେୟାର, ବଣ୍ଡ, ମ୍ୟୁଚୁଆଲ ଫଣ୍ଡ ଓ ଅନ୍ୟାନ୍ୟ ଜିନିଷକୁ ଆମେ ଡିଜିଟାଲ ଭାବେ କିଣିକି ରଖିପାରିବା। ହେଲା, ଖାଲି ସେୟାର ନୁହଁ, ଆମେ ମ୍ୟୁଚୁଆଲ ଫଣ୍ଡ ବି ଆ ମାଧ୍ୟମରେ କରିପାରିବା, ବଣ୍ଡ ସବୁ କିଣିକି ରଖିପାରିବା, ନା ନାଇଁ? ଇଟିଏଫ୍ କରିପାରିବା। ଏମିତି ବହୁତ ଜିନିଷକୁ କ'ଣ କରିବା ନା ଡିଜିଟାଲ ଭାବେ। ଆଗରୁ କ'ଣ ହେଉଥିଲା? ବିଏସ୍ଇ ଯେତେବେଳେ କାମ କରୁଥିଲା, ପ୍ରଥମ ସେୟାର ମାର୍କେଟ, ସେତେବେଳେ ମୁଁ ତତେ କହିଥିଲି ମାନୁଆଲି କାମ ହେଉଥିଲା। ଯେତେବେଳେ ଏନ୍ଏସ୍ଇ ଆସିଗଲା, ତାପରେ ଆମର କ'ଣ ହେଲା? ଡିଜିଟାଲ ହେଇଗଲା। ତେଣୁ ସେମିତି ଆଗରୁ ଆମର ମାନୁଆଲି ସେୟାର ଯେତେବେଳେ କିଣୁଥିଲା, ଆମକୁ ସେୟାର ସାର୍ଟିଫିକେଟ୍ ମିଳୁଥିଲା। ଏବେ କିନ୍ତୁ ସେଇ ସେୟାର ସାର୍ଟିଫିକେଟଟା ଆମକୁ ଡିଜିଟାଲ ଫର୍ମରେ ମିଳିଯାଉଛି। ଆମକୁ ମେଲ୍ ଆସିଯିବ, ନା ନାଇଁ? ସେ ଇଏ ଆମେ ତାକୁ ଆମ ପାଖରେ ରଖିପାରିବା। ବୁଝିହେଲା? ତେଣୁ ଆକୁ ଡିଜିଟାଲ ଭାବେ ଆମେ ରଖିପାରିବା, ହଁ ନା ନାଇଁ? ଆକୁ ଆମେ ଡିଜିଟାଲ ଭାବେ ରଖିପାରିବା। ଆଚ୍ଛା, ଆଉ ଗୋଟେ କଥା ହେଉଛି କ'ଣ ନା ଗୋଟେ ସମୟରେ ସେୟାର ଗୁଡ଼ିକୁ ଆମେ ଆଗରୁ ଫିଜିକାଲ ସାର୍ଟିଫିକେଟ୍ ରଖାହେଉଥିଲା, କିନ୍ତୁ ବର୍ତ୍ତମାନ ସେଗୁଡ଼ିକୁ ଆଉ ମାନୁଆଲି ରଖାଯାଉନି ବା ଫିଜିକାଲି ଆମେ ରଖୁନେ। ଏହାକୁ ଇଲେକ୍ଟ୍ରୋନିକ୍ସ ମାଧ୍ୟମରେ ବା ଡିଜିଟାଲ ମାଧ୍ୟମରେ ରଖୁଛେ। ବୁଝିହେଲା? ତାହେଲେ ଡିମାଟ ଆକାଉଣ୍ଟ କ'ଣ ନା ଇନଭେଷ୍ଟମେଣ୍ଟ କରିବା ପାଇଁ ବା ଟ୍ରେଡ଼ିଂ କରିବା ପାଇଁ ଆମକୁ ପ୍ରଥମେ ଗୋଟେ ଆକାଉଣ୍ଟ ଖୋଲିବାକୁ ପଡ଼େ। ଯେଉଁ ଆକାଉଣ୍ଟକୁ ଆମର କୁହାଯାଏ ଡିମାଟ ଡିମାଟ ଆକାଉଣ୍ଟ ଆକାଉଣ୍ଟ। ବା ଡିମ୍ୟାଟେରିଆଲାଇଜଡ ଆକାଉଣ୍ଟ ବୋଲି କୁହାଯାଏ। କୁହାଯାଏ। ବୁଝିହେଲା ନା ନାଇଁ? ହୁଁ। ହଁ ନା ନାଇଁ? ହୁଁ। ଏଠି ଆମେ କ'ଣ କରିବା ନା, ଏଠି ଆମେ ଆମର ସେୟାର ଗୁଡ଼ାକ ଡିଜିଟାଲରେ, ଡିଜିଟାଲାଇଜ ଭାବେ ରଖିପାରିବା। ବୁଝିହେଲା? ହୁଁ। ହଁ ନା ନାଇଁ? ଏବେ ଆମେ ବୁଝିବା ଯେଉଁ ଡିମାଟ ଆକାଉଣ୍ଟ ଖୋଲିବା। ଡିମାଟ ଆକାଉଣ୍ଟ ଖୋଲିବାର ଉଦ୍ଦେଶ୍ୟ କ'ଣ ନା, ଆମେ ଜାଣିଲେ ଡିମାଟ ଆକାଉଣ୍ଟ ଖୋଲିବାର ଉଦ୍ଦେଶ୍ୟ ହେଲା ଆମେ ସେୟାର ଆସାନ ଭାବେ କିଣିପାରିବା ଏବଂ ବିକିପାରିବା ବିକିପାରିବା। ଏବଂ ସେୟାର ଗୁଡ଼ିକୁ ଡିଜିଟାଲ ଭାବରେ ସୁରକ୍ଷିତ ରଖିପାରିବା। ଏବଂ ଆଉ ଗୋଟେ କ'ଣ ନା, ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ହିସାବରେ, ହଁ, ଅନଲାଇନ୍। ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଆମର ହେଇପାରିବ। ମାନେ ଆଉ ଆମକୁ ଆଗରୁ ଯେମିତି ଥିଲା, ଆମେ ଜଣେ ସେୟାର କିଣିଲେ, ସେୟାରକୁ ଆମେ ମାନୁଆଲି, ଆମ ପାଖକୁ ସାର୍ଟିଫିକେଟ୍ ଥିଲା, ଆମେ ଯେତେବେଳେ ଆକୁ ବିକୁଥିଲେ, ପୁଣି ସେଇଟା ଆଉ କାହାକୁ କଟାଯାଇ ନୂତନ ଜଣଙ୍କ ନାଁରେ ଇସ୍ୟୁ ହେଉଥିଲା। କିନ୍ତୁ ଏଠି କ'ଣ, ଅନଲାଇନ୍ ଆମେ ବିକିଦେଲା ମାନେ ସାଙ୍ଗେ ସାଙ୍ଗେ ଅନଲାଇନ୍ରେ ବା ଅନଲାଇନରେ ଡିଜିଟାଲ ଭାବେ ସେ ଅନ୍ୟ ଜଣକୁ ଟ୍ରାନ୍ସଫର ଟ୍ରାନ୍ସଫର ହେଇଯିବ। ହଁ ନା ନାଇଁ? ହଁ। ତାହେଲେ ଡିମାଟ ଆକାଉଣ୍ଟ ଖୋଲିବା ପାଇଁ, ହାଁ, ଆମକୁ କ'ଣ କ'ଣ ଡକୁମେଣ୍ଟ ଦରକାର? ଡିମାଟ ଆକାଉଣ୍ଟ ଖୋଲିବା ପାଇଁ ପ୍ରଥମ କଥା ହେଉଛି ଆମର ପ୍ୟାନ୍ କାର୍ଡ଼ ଦରକାର। କ'ଣ ଦରକାର? PAN card. ଆଉ ଗୋଟେ କ'ଣ ଦରକାର ନା, ଆଧାର କାର୍ଡ଼ ଦରକାର ବା ଅନ୍ୟ ଯେକୌଣସି ଗୋଟେ ପରିଚୟ ପତ୍ର ଆମର ଦରକାର। ଦରକାର। ହେଲା, ହଁ ନା ନାଇଁ? ହୁଁ। ପ୍ରଥମ ହେଲା ପ୍ୟାନ୍ କାର୍ଡ଼, ଦ୍ୱିତୀୟ ହେଲା ଆଧାର କାର୍ଡ଼ ବା ଆଧାର କାର୍ଡ଼। ଯେକୌଣସି ପରିଚୟ ପତ୍ର। ପତ୍ର। ତୃତୀୟ ଜିନିଷଟା ହେଉଛି କ'ଣ ନା, ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ କିମ୍ବା କ୍ୟାନସେଲ୍ଡ ଚେକ୍ କିମ୍ବା ଆମର ପାସବୁକ୍ର ଫଟୋ କପି ବା ପାସବୁକ୍ ହେଲା। ଆଉ ଗୋଟେ ପାସପୋର୍ଟ ସାଇଜ୍ର ଫଟୋ ଏବଂ ମୋବାଇଲ ନମ୍ବର ଏବଂ email ID. Mobile number ଆଉ ଇମେଲ୍ ID. Email ID. ତାହେଲେ ପ୍ରଥମ ହେଲା ପ୍ୟାନ୍, ଦ୍ୱିତୀୟ ହେଲା ଆଧାର ବା ଆଧାର। ଅନ୍ୟ ଯେକୌଣସି ଗୋଟେ ପରିଚୟ ପତ୍ର, ତୃତୀୟଟା ହେଲା ବ୍ୟାଙ୍କ ଆକାଉଣ୍ଟ କିମ୍ବା କ୍ୟାନସେଲ୍ ଚେକ୍ କିମ୍ବା ପାସପୋର୍ଟ, ଆଉ ଗୋଟେ ହେଲା ପାସପୋର୍ଟ ଆକାର ଫଟୋ, ମୋବାଇଲ ନମ୍ବର ଓ ଇମେଲ୍ ଇମେଲ୍ ଆଇଡି। ଆଇଡି। ବୁଝିହେଲା? ତାହେଲେ ଆମେ ତ ଜାଣିଲେ, ଆମର ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ ହଉ ବା ଟ୍ରେଡିଂ ପାଇଁ ଆମକୁ ଡିମାଟ ଆକାଉଣ୍ଟ ଦରକାର। ଦରକାର। ତାହେଲେ ଯେଉଁ ଡିମାଟ ଆକାଉଣ୍ଟ ଆମେ କୋଉଠୁ ଖୋଲିବା? ଡିମାଟ ଆକାଉଣ୍ଟ ଆମେ କୋଉଠୁ କୋଉଠୁ ଖୋଲିବା? ଡିମାଟ ଆକାଉଣ୍ଟ ଆମେ କୋଉଠି ଖୋଲିପାରିବା? ବ୍ୟାଙ୍କ ଆକାଉଣ୍ଟ ଯେମିତି ଆମେ ବ୍ୟାଙ୍କରେ ଖୋଲୁଛେ ନା ନାଇଁ, ଆମର ସେଭିଙ୍ଗ ହଉ, କରେଣ୍ଟ ଆକାଉଣ୍ଟ ହଉ, ଆମେ ଯେମିତି ବ୍ୟାଙ୍କରେ ଖୋଲୁଛେ କିମ୍ବା ଫିକ୍ସଡ ଡିପୋଜିଟ୍ ହଉ, ସେମିତି ଆମର ଡିମାଟ ଆକାଉଣ୍ଟ ଆମର ଡିପୋଜିଟାରୀ ପାର୍ଟିସିପେଣ୍ଟ ବା ଡିପି ଯେଉଁମାନେ ଅଛନ୍ତି, ସେବି ଦ୍ୱାରା ରେଜିଷ୍ଟ୍ରେସନ ହେଲା, ସେଇମାନଙ୍କ ପାଖରେ ଆମେ କ'ଣ କରିପାରିବା ନା, ଆକାଉଣ୍ଟ ଖୋଲି ପାରିବା। ପାରିବା। ସେମାନଙ୍କ ମଧ୍ୟରେ ଗୋଟେ ହେଉଛି ଜେରୋଧା ହେଲା, ଅପଷ୍ଟାକ୍, ଆଞ୍ଜେଲ ୱାନ୍, ଗ୍ରୋ, ICICI direct, HDFC security, SBI security, Kedia security, Meera asset, ଏମିତି ବହୁତ ଗୁଡ଼ିଏ ହେଲା ଆମର କ'ଣ ଅଛନ୍ତି, ଡିପି ଅଛନ୍ତି। ସେମାନେ ସେବି ଦ୍ୱାରା ଅନୁମୋଦିତ ହେଲା। ଆଚ୍ଛା, ସେବି କ'ଣ କହିଲୁ, ମନେ ଅଛି? ଏ ଯେଉଁ ସେବି ପଢ଼େଇଥିଲି, ସେବି କ'ଣ? ଆମେ ଯେଉଁ ସେବି କଥା କହୁଛେ, ସେବି କ'ଣ ତତେ ମୁଁ ହଁ, ସେବି ସେୟାର ମାର୍କେଟକୁ କଣ୍ଟ୍ରୋଲ କରେ। ସେବି ହେଉଛି ଆମର କ'ଣ କରେ ନା, ସେୟାର ମାର୍କେଟ। ସେୟାର ମାର୍କେଟକୁ କଣ୍ଟ୍ରୋଲ କଣ୍ଟ୍ରୋଲ କରେ। କରେ। ନା ନାଇଁ? ସେୟାର ମାର୍କେଟକୁ କଣ୍ଟ୍ରୋଲ କରେ କିଏ ନା ସେବି। ସେବି। ତେଣୁ ସେବି ଦ୍ୱାରା ଏମାନେ କ'ଣ ଅନୁମୋଦିତ। ତେଣୁ ସେବି ଯେହେତୁ ସେୟାର ମାର୍କେଟକୁ କଣ୍ଟ୍ରୋଲ କରେ, ତେଣୁ ସେବି ହେଉଛି ଆର ମୁଖ୍ୟ ବା ମେନ୍ କିଏ? କଣ୍ଟ୍ରୋଲର। କଣ୍ଟ୍ରୋଲର। ତେଣୁ ଏଇମାନଙ୍କୁ ପରମିସନ, କୋଉମାନଙ୍କୁ? ଜେରୋଧା, ଜେରୋଧା, ଅପଷ୍ଟାକ୍, ଆଞ୍ଜେଲ ୱାନ୍, ଆଞ୍ଜେଲ ଗ୍ରୋ, ୱାନ୍, ICICI direct, HDFC, SBI security, ଏଇମାନଙ୍କୁ ପରମିସନ ଦେଇଛି। ସେଇମାନଙ୍କ ମାଧ୍ୟମରେ ଆମେ କ'ଣ କରିପାରିବା ନା, ଡିମାଟ ଆକାଉଣ୍ଟ ଖୋଲି ପାରିବା। ବୁଝିହେଲା, ହଁ ନା ନାଇଁ? ହଁ। ପୁରା ବୁଝିହେଲା? ହୁଁ। ତାହେଲେ ଏବେ ଆମେ ଜାଣିବା ଡିମାଟ ଆକାଉଣ୍ଟ କେମିତି ଖୋଲିବା, ତାର ଷ୍ଟେପ୍ସ କ'ଣ, କୋଉ କୋଉ ଷ୍ଟେପ୍ ନେଇକି ଆମେ ଖୋଲିବା। ଖୋଲିବା। ନା, ପ୍ରଥମେ ଆମେ କ'ଣ କରିବା ନା, ଡିପି ବାଛିବା। କ'ଣ ବାଛିବା? ଡିପି। ଡିପି କିଏ ହେଲା? ଯେମିତି ଜେରୋଧା, ଜେରୋଧା। ଗ୍ରୋ, ଆଞ୍ଜେଲ ୱାନ୍, ଆମେ କାହା ପାଖରେ ଖୋଲିବା? ବୁଝିହେଲା? ଆମେ କ'ଣ କରିବା ନା, ଆମର ମୋବାଇଲରେ ଯଦି ଖୋଲିବା ହେବ କିମ୍ବା ଅନଲାଇନ୍ ଆମେ ଯଦି ଯିବା ହେବ। ତେଣୁ ମୋବାଇଲ ଖୋଲିବାକୁ ହେଲେ ତମେ ଗୁଗୁଲ ପ୍ଲେ ଷ୍ଟୋରକୁ ଯାଇକି ଜେରୋଦା ହଉ କିମ୍ବା ଗ୍ରୋ ହଉ କିମ୍ବା ଆଞ୍ଜେଲ ୱାନ୍ ସର୍ଚ୍ଚ କଲେ କ'ଣ ହେବ? ତାର ଆପ୍ଲିକେସନ୍ ଖୋଲିଯିବ। ହେଲା, ତାପରେ କ'ଣ କରିବା ନା ତାର ଯେଉଁ ଅନଲାଇନ୍ ଫର୍ମ ଅଛି ତାକୁ ଫିଲ୍ଅପ୍ କରିବା। କ'ଣ କରିବା? ତାର ଅନଲାଇନ୍ ଫର୍ମ ଫିଲ୍ଅପ୍ କରିବା। ତାପରେ କ'ଣ କରିବା? ଫର୍ମ ଫିଲ୍ଅପ୍ କଲା ପରେ ସିଏ ଆମକୁ ନାଁ ମାଗିବ, ଡକୁମେଣ୍ଟ ମାଗିବ। ଡକୁମେଣ୍ଟ କ'ଣ ନା ଆମର ଆଧାର card, PAN card, passbook photo କିମ୍ବା କ୍ୟାନସେଲେସନ୍ ଚେକ୍ ଚେକ୍। ନା ନାଇଁ, ଏଗୁଡ଼ାକ ସବୁ ମାଗିବ, କିମ୍ବା ବ୍ୟାଙ୍କ ଆକାଉଣ୍ଟର ଷ୍ଟେଟମେଣ୍ଟ, ନା ନାଇଁ, ଏଗୁଡ଼ାକ ଆମେ ଦେବା। ଦେଲା ପରେ କ'ଣ ହେବ ନା ଆମର କେୱାଇସି ହେବ, ଇ କେୱାଇସି। କ'ଣ ଇ କେୱାଇସି? ଇ କେୱାଇସି ମାନେ ଇଲେକ୍ଟ୍ରୋନିକ୍ସ ନୋ your customer. କେୱାଇସିର full form ହେଉଛି ନୋ your customer. ଇ କେୱାଇସି ମାନେ ଇଲେକ୍ଟ୍ରୋନିକ୍ସ ମାଧ୍ୟମରେ ଯେଉଁଟା କେୱାଇସି ହୁଏ ତାକୁ କୁହାଯାଏ ଇ କେୱାଇସି। କେୱାଇସି ଆମେ ଯେତେବେଳେ କରୁ, ସେଇଟାକୁ କ'ଣ କରୁ? ଅଫଲାଇନରେ କଲୁ ମାନେ ଆମେ କେୱାଇସି ଫର୍ମ ଫିଲ୍ଅପ୍ କରିକି ଆମେ ବ୍ୟାଙ୍କରେ ଦେଉ। ଠିକ୍ ସେଇ ପ୍ରକାର ଇ କେୱାଇସି ଏଇଟା ଡିଜିଟାଲ ଭାବେ ଅନଲାଇନରେ ହେବ। ହେଲା, ଏବଂ ଭିଡ଼ିଓ କନଫରେନ୍ସ ହେବ। କ'ଣ ହେବ ନା ଗୋଟିଏ ଭିଡ଼ିଓ ଭେରିଫିକେସନ୍ ହେବ କି ତୁମେ ସେଇ ଲୋକ ନା ନାହିଁ। ତାପରେ ଆଧାର ଓଟିପି ଆସିବ। ହେଲା, ତାପରେ ଯେଉଁ ଛୋଟ ଛୋଟ ଷ୍ଟେପ୍ ଅଛି ସେଇ ଷ୍ଟେପ୍ ଆମେ ଫଲୋ କରିବା ନା ନାହିଁ? ଫଲୋ କଲା ପରେ କ'ଣ ହେବ ନା ଆମର ଏକ ଲାଇଭ୍ ଡିମାଟ୍ ଆକାଉଣ୍ଟ ଖୋଲିଯିବ। ଲାଇଭ୍ ଡିମାଟ୍ ଆକାଉଣ୍ଟ ଖୋଲିଲା ପରେ ଆମେ କ'ଣ କରିବା ନା ଆମ ଆକାଉଣ୍ଟରେ ପଇସା ରଖିବା। ପଇସା ରଖିଲା ପରେ କ'ଣ ହେବ ନା ଆମେ ସେୟାର କିଣିପାରିବା ବା ଇନଭେଷ୍ଟମେଣ୍ଟ କରିପାରିବା ବା ଟ୍ରେଡ଼ିଂ କରିପାରିବା। ବୁଝିହେଲା? ଏବେ ଆମେ ବୁଝିବା, ଆମେ ଯେଉଁ ଡିମାଟ୍ ଆକାଉଣ୍ଟ ଖୋଲେ, ଏ ଡିମାଟ୍ ଆକାଉଣ୍ଟ ଖୋଲିଲେ ଆମକୁ ଲାଭ କ'ଣ ମିଳେ? ଡିମାଟ୍ ଆକାଉଣ୍ଟ ଖୋଲିବା ତ ଲାଭ କ'ଣ ମିଳେ ନା ଡିମାଟ୍ ଆକାଉଣ୍ଟ ଖୋଲିଲେ ଆମର ଲାଭ ମିଳେ କ'ଣ ନା ସୁରକ୍ଷିତ ଓ ଡିଜିଟାଲ ସେୟାର ଧାରଣ। ତାମାନେ ଆମକୁ ସିକ୍ୟୁର ଏବଂ ଡିଜିଟାଲାଇଜେସନ୍ ଭାବେ ଆମେ ସେୟାରକୁ ରଖିପାରିବା। ହେଲା, ଆଉ ଏଠି କ'ଣ ହେବ ନା ଫିଜିକାଲର ଆବଶ୍ୟକତା ନାହିଁ। ଆମେ ତାକୁ କୌଣସି ଜାଗାରେ ସୁରକ୍ଷିତ କରି ରଖିବା ବା ଫିଜିକାଲି ରଖିବାର କୌଣସି ଆବଶ୍ୟକତା ନାହିଁ। ହଁ ନା ନାହିଁ? ନା। ଆଚ୍ଛା, ତାପରେ ଟ୍ରାଞ୍ଜାକ୍ସନ୍ ଏବଂ ଇନଭେଷ୍ଟମେଣ୍ଟର ଆସାନ, ମାନେ ଆମେ କ'ଣ ହେବ ନା କୌଣସି ପ୍ରକାର ଟ୍ରାଞ୍ଜାକ୍ସନ୍ ଆଉ ଇନଭେଷ୍ଟମେଣ୍ଟରେ ଆମକୁ ବେଶୀ ଧାଁ ଧପଡ଼ କରିବାକୁ ପଡ଼ିବ ନାହିଁ। ଆମେ ଖାଲି ସୁଇଚ୍ ଚିପିଲେ ମୋବାଇଲରେ ଆମର ସେୟାର କିଣା ଏବଂ ବିକା ହେଇଯିବ, ନା ନାହିଁ? ଗୋଟେ କ୍ଲିକ୍ରେ ସେୟାର କିଣିବା ଏବଂ ବିକିବା। ଯିବା। ରିପୋର୍ଟ ଏବଂ ରେକର୍ଡ଼ ଅନଲାଇନ୍। ଆମର ସବୁ ଜିନିଷ ରିପୋର୍ଟ କ'ଣ ହେବ? ରେକର୍ଡ଼ ହେଇକି ଅନଲାଇନ୍ରେ ରହିବ ଏବଂ ମାସିକ ଷ୍ଟେଟମେଣ୍ଟ ଓ ଇତିହାସ ମଧ୍ୟ ଦେଖାଯିବ। ଆମକୁ ପ୍ରତି ମାସର ଷ୍ଟେଟମେଣ୍ଟ ମିଳିବ ଏବଂ ଆମେ ସମ୍ପୂର୍ଣ୍ଣ କ'ଣ ଷ୍ଟେଟମେଣ୍ଟ ବି ଆମେ କ'ଣ କରିପାରିବା? ଡିମାଟ୍ ଆକାଉଣ୍ଟ ଦ୍ୱାରା ପାଇପାରିବା। ତେଣୁ ଆଡ଼େ ତ ମୁଁ ପଢ଼ୁ, ତୁ ସାଡ଼େ କ'ଣ ଦେଖୁଛୁ? ଆଡ଼େ ବୁଝିବୁ, ସେଇଠୁ ଭୁଲି ଭାଲି ଯିବୁ, ସେଇଠୁ ଲାଭ କିଛି ନାହିଁ। ଯେ ଯେଉଁ ଜିନିଷ ତା ପାଠ ପଢ଼ାଯିବ, ଯେତେବେଳେ ପାଠଟା ପଢ଼ୁଛୁ ମନ ଦେଇକି ପଢ଼, ଜିନିଷଟାକୁ ଶିଖ। ଦାନ୍ତ ଫାନ୍ତ ଦେଖେଇବାର ନାହିଁ। ହେଲା, ସବୁ ଜିନିଷ ଦାନ୍ତ ଖାଲି ସବୁ କଥାରେ। ତେଣୁ ଆଜିର ଆମର ଏଇ ଯେଉଁ କ୍ଲାସ୍ର ଆମେ କ'ଣ ନିଷ୍କର୍ଷ ନେଲେ ନା ଆମେ ଏଇ କ୍ଲାସ୍ର ଆଜି ନିଷ୍କର୍ଷ ନେଲେ କି ଆମେ ଯଦି ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ କରିବା କିମ୍ବା ଆମେ ଟ୍ରେଡ଼ିଂ କରିବା, ତାହେଲେ ସେଥିପାଇଁ ଆମକୁ ଗୋଟେ ଡିମାଟ୍ ଆକାଉଣ୍ଟର ଆବଶ୍ୟକତା ହେଉଛି। ଖୋଲିବା ତାହେଲେ ଆଧୁନିକ ନିବେଶ ଯୁଗରେ, ନା ନାଇଁ, ଆମେ ସେୟାର ବଜାରରେ କାର୍ଯ୍ୟ କରିବାକୁ ବୁଲି କାର୍ଯ୍ୟ କରିପାରିବା, ନା ନାଇଁ? ତେଣୁ ଯଦି କେହି ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ ବା ଟ୍ରେଡ଼ିଂ କରିବାକୁ ଚାହାନ୍ତି, ତାହେଲେ ସେମାନେ ଡିମାଟ୍ ଆକାଉଣ୍ଟ ଖୋଲିବା ନିତ୍ୟାନ୍ତ ଆବଶ୍ୟକ। ଆବଶ୍ୟକ। ତେଣୁ ଆଜିର ଭିଡ଼ିଓଟି କେମିତି ଲାଗିଲା ମଜା ଡିମାଟ୍ ଆକାଉଣ୍ଟକୁ ନେଇକି, ଆପଣମାନେ ଆମକୁ କହିବି। କମେଣ୍ଟ କରି ଜଣାଇବେ। ଯଦି କ୍ଲାସ୍ ଗୁଡ଼ାକ ଭଲ ଲାଗୁଛି, ମତେ ତ ଆଜି ଭଲ ଆପଣମାନଙ୍କୁ ମଜା ହେଲା। ନିଶ୍ଚିନ୍ତ ଭାବେ ଲାଇକ୍ କରିବେ, ସେୟାର କରିବେ। ଆମକୁ ଏହା comment ଏକ କରିବେ। ଏହା ଏକ ଆମର କ'ଣ ଫାଇନାନ୍ସିଆଲ Finance awareness create awareness। କରିବା ପାଇଁ ଭିଡ଼ିଓ। ଆମେ ସେୟାର କିଣିବା ବିକିବା ଆ ଉପରେ କୌଣସି ପ୍ରକାର ଟିପ୍ସ ଦେଉନାହିଁ। କେବଳ ଲୋକମାନଙ୍କୁ ସେୟାର ମାର୍କେଟ ବିଷୟରେ ଗୋଟେ ସଠିକ୍ ଧାରଣା ଦେବା ଆମ ଚ୍ୟାନେଲର ମୁଖ୍ୟ ଉଦ୍ଦେଶ୍ୟ। ତାହେଲେ ଆଜି ପାଇଁ ଏତିକି ରହୁଛୁ। ଧନ୍ୟବାଦ। Thank you, thank you so much.